ନମସ୍କାର। ଆଜି ମୋ ଖୁଡ଼ି କିଚେନରେ ବନା ହେଇ ବନେଇଥିଲା ସେ ଚାଟ୍। ମୁଁ ବି ପଳେଇଥିଲି ଚାଟ୍ ଖାଇବାକୁ। ଏଇଠି ସେ ଚାଟ୍ର ଯେଉଁ ଆଳୁ ମଟରର ମସଲାଟା କରିସାରିଥିଲା, ତା ସହିତ ଗାଜର, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଯାହା ମସଲା ସବୁ ପ୍ରିପେୟାର କରିଦେଇଥିଲା। ମୁଁ ଗଲା ପରେ ସେଠି ସେ ତାର ମସଲାକୁ ନେଇ ଆସିଲା। ତାପରେ ଗାଜର, କାକୁଡ଼ି, ଧନିଆ ପତ୍ର, ପିଆଜ, ଜିରା ଲଙ୍କା ଗୁଣ୍ଡ, ବିଟ୍ ଲୁଣ, ଚାଟ୍ ମସଲା, ପିଆଜ, ପାମ୍ପଡ଼, ନିମକି, ସେଉ ସବୁ ପକେଇଦେଲା। ଆମେ ଖାଇଲୁ। ଆଉ ଚାଟ୍ଟା ତ ବହୁତ ବଢ଼ିଆ ହେଇଥିଲା। ମାନେ ବାହାରେ ଯେଉଁ ଦୋକାନୀ ମାନେ ବିକ୍ରି କରୁଛନ୍ତି, ତାଠୁ ତ ଆହୁରି ଟେଷ୍ଟ ହେଇଥିଲା। ମୁଁ ଯେତେବେଳେ ଆମ ଘରେ ଥିଲି, ମାନେ ମୋ ଝିଅ ବେଳେ, ସେତେବେଳେ ବି ଆମ ଘରେ ସବୁବେଳେ ଖୁଡ଼ି ହିଁ ଚାଟ୍ ବନାଏ ଆଉ ସେ ସନ୍ଧ୍ୟାବେଳେ ବନେଇଥାଏ। ତ ଆମେ ସେଇଟାକୁ ସନ୍ଧ୍ୟାବେଳ ସ୍ନାକ୍ସରେ ଖାଇଥାଉ। ତାପରେ ରାତିରେ ବି ତା ସହିତ ଆଉ ଗୋଟେ ପ୍ଲେଟ୍କୁ ତା ସହିତ ରୁଟି ସହିତ ବି ଖାଇଥାଉ। ତେଣୁ ଥରେ ସେ ଚାଟ୍ କଲା ମାନେ ଆମର ସନ୍ଧ୍ୟାବେଳୁ ରାତି ପର୍ଯ୍ୟନ୍ତ ସେଇଥିରେ ହିଁ ହେଇଯାଏ। ତ ଏଇଠି ହିଁ ସେ ସେମିତି ଠିକ୍ ଚାଟ୍ ବନେଇଥିଲା। ମୁଁ ଟେଷ୍ଟ କଲି, ଗୁଡୁ, ଲାଲା ଆମେ ସବୁ ଖାଇଥିଲୁ। ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି କରନ୍ତୁ ଆଉ ଖାଆନ୍ତୁ।